হেল্ল' ষ্টুডেণ্টছ কেমি অ ভাবি ভাল ভাৱে পাঠ পঢ়া পঢ়ি চলি থুটুব চেনেল স্বাগত অভিনন্দন পিলা মানে ভাল পাঠ পঢ়ু বুলি মোৰ আশা আজি তোমাক গোটেই ইম্পৰ্টেণ্ট ভিডিঅ' নেকি আছিল যা সমস্ত ষ্টুডেণ্ট মানুহ নিশ্চিত ভাৱে হেল্প কৰিব ক' তাহ আজি হিষ্ট্ৰি ৰু মাৰ্ক সমস্ত কোচ্চন গুড়িক ডিছকচন কৰা କ'ଣ ଡିସକସନ୍ କରିବା ଟୁ ଥାଉଜେଣ୍ଡ ଫୋର୍ଟିନରୁ ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ଟୁ ପର୍ଯ୍ୟନ୍ତ ଓକେ ଟୁ ଥାଉଜେଣ୍ଡ ଫୋର୍ଟିନରୁ ଟୁ ଥାଉଜେଣ୍ଡ ଟ୍ୱେଣ୍ଟି ଟୁ ପର୍ଯ୍ୟନ୍ତ ଯାହା ସବୁ ଟୁ ମାର୍କସ୍ କୋଶ୍ଚନ ଗୁଡ଼ିକ ଏକ୍ଜାମରେ ଆସିଥିଲା ଓକେ ଯାହା ସବୁ ଏକ୍ଜାମ୍ରେ ଆସିଥିଲା ସବୁଗୁଡ଼ାକ ଡିସକସନ୍ କରିବା କିନ୍ତୁ କେଉଁ ୟୁନିଟ୍ରୁ ୟୁନିଟ୍ ୱାନରୁ ସବୁ ଟୁ ମାର୍କସ କୋଶ୍ଚନ ଗୁଡ଼ିକ ବର୍ତ୍ତମାନ ଆମେ ଡିସକସନ୍ କରିବା ଓକେ ଖାତା ପେନ୍ ଧରିକି ତୁମେ ବସିଯାଅ ଟିପି ନେବା ପାଇଁ ଓକେ ସବୁଗୁଡ଼ାକ ଆନ୍ସର ଏପଟୁ ସେପଟୁ ମୁଁ ସଂଗ୍ରହ କରିକି ରଖିଛି ତୁମ ପାଇଁ ଠିକ୍ ଅଛି ଟୁ ଥାଉଜେଣ୍ଡ ଫୋର୍ଟିନ୍ରୁ ପ୍ରଥମେ ଆରମ୍ଭ କରିବା ଟୁ ଥାଉଜେଣ୍ଡ ଫୋର୍ଟିନ୍ରେ କ'ଣ କୋଶ୍ଚନ ଆସିଥିଲା ଆଦି ବୈଦିକ ଯୁଗରେ ସଭା ଓ ସମିତି ଯଥାକ୍ରମେ କ'ଣ ଥିଲା ଏବଂ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଟି କିପରି ଗଠିତ ହୋଇଥିଲା ସଭା କିପରି ଗଠିତ ହୋଇଥିଲା ସମିତି କିପରି ଗଠିତ ହୋଇଥିଲା ବୈଦିକ ଯୁଗରେ ରାଜାମାନେ ଆଦୌ ସ୍ଵେଚ୍ଛାଚାରୀ ନଥିଲେ ରାଜାଙ୍କ କାର୍ଯ୍ୟାବଳୀର ସମୀକ୍ଷା କରିବା ପାଇଁ ଦୁଇଟି ଲୋକପ୍ରିୟ ରାଜନୈତିକ ଅନୁଷ୍ଠାନ ରହିଥିଲା ସେଗୁଡ଼ିକ ହେଉଛି ସଭା ଓ ସମିତି ସମାଜରେ ବୟୋଜ୍ୟେଷ୍ଠ ଓ ବିଜ୍ଞ ବ୍ୟକ୍ତିଙ୍କୁ ନେଇ ସଭା ଗଠିତ ହୋଇଥିଲାବେଳେ ସମସ୍ତ ଜନସାଧାରଣଙ୍କୁ ନେଇ ସମିତି ଗଠିତ ହୋଇଥିଲା ଓକେ ହାତୀ ଗୁମ୍ଫା ଶିଳାଲେଖ କେବେ ଆବିଷ୍କୃତ ହୋଇଥିଲା କେବେ ହୋଇଥିଲା ଏହା ଅଠରଶହ ପଚିଶରେ ଆବିଷ୍କୃତ ହୋଇଥିଲା ଏହା କେଉଁ ଭାଷାରେ ଖୋଦିତ ହୋଇଛି ଏହା ପାଲି ଭାଷାରେ ଖୋଦିତ ହୋଇଛି ହାତୀ ଗୁମ୍ଫା ଶିଳାଲେଖ ପିଲାମାନେ ଖାରବେଳଙ୍କ କୃତିତ୍ଵ ଓକେ ଖାରବେଳଙ୍କ କୃତିତ୍ୱ ବିଷୟରେ ଜଣାପଡ଼େ କାହା ବିଷୟରେ ଜଣାପଡ଼େ ଏହା ମଧ୍ୟ କୋଶ୍ଚିନ୍ ରେ ଆସିଥାଏ ହାତୀ ଗୁମ୍ଫା ଶିଳାଲେଖରୁ ଖାରବେଳଙ୍କ କୃତିତ୍ୱ ବିଷୟରେ ଜଣାପଡ଼େ ଏହା ଅଠରଶହ ପଚିଶରେ ଆବିଷ୍କୃତ ହୋଇଥିଲା ଏବଂ ପାଲି ଭାଷାରେ ଖୋଦିତ ହୋଇଛି ନେକ୍ସଟ ଦେଖ ଦୁଇ ହଜାର ପନ୍ଦରରେ କୌଣସି କୋଶ୍ଚେନ୍ ୟୁନିଟ୍ ୱାନରୁ ଆସିନଥିଲା ଦୁଇହଜାର ଷୋହଳର କୋଶ୍ଚେନ୍ ଦେଖିବା ଚନ୍ଦ୍ରଗୁପ୍ତ ମୌଲ୍ୟ ରାଜତ୍ୱ ସମୟରେ କେଉଁ ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିଥିଲେ ଓକେ ମୌଳ ୟୁନିଟ୍ ଟୁରେ ମଧ୍ୟ ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ ସମୟରେ ମେଘାସିନିସ୍ ନାମକ ବିଦେଶୀ ପର୍ଯ୍ୟଟକ ଭାରତକୁ ଆସିଥିଲେ ଏବଂ ସେ ଯେଉଁ ଲେଖିଥିଲେ ପୁସ୍ତକଟି ତାଙ୍କର ନାମ ହେଉଛି ଇଣ୍ଡିକା ଓକେ କିପରି ସିନ୍ଧୁ ସଭ୍ୟତାର ବିଲୟ ଘଟିଲା ସିନ୍ଧୁ ସଭ୍ୟତାର ବିଲୟ କେବେ ଘଟିଥିବାର ଅନୁମାନ କରାଯାଏ ଖ୍ରୀଷ୍ଟପୂର୍ବ ଅଠରଶହରେ ଘଟିଥିବା ଘଟିଥିବାର ଅନୁମାନ କରାଯାଏ ଏହାର ପତନ ଅନେକ କାରଣରୁ ଘଟିଥିଲା କ'ଣ କ'ଣ ବହୁତ ଗୁଡ଼ିଏ ଅଛି ସେ ମଧ୍ୟରୁ ଦୁଇ ମାକାରେ କେବଳ ଦୁଇରୁ ତିନିଟି ଲେଖିବ ଅଧିକ ନାହିଁ ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା ଏବଂ ଭୂମିକମ୍ପ ଯୋଗୁଁ ସିନ୍ଧୁ ନଦୀର ଗତି ପରିବର୍ତ୍ତନ ଯୋଗୁଁ ଆର୍ଜମାନଙ୍କ ଆକ୍ରମଣ ଜଙ୍ଗଲ ନାଶ ଜଙ୍ଗଲ ନାଶ ଯୋଗୁଁ ସୃଷ୍ଟି ହୋଇଥିବା ପରିବେଶୀୟ ଅସମାନତା ଯୋଗୁଁ ଇଟା ଅଳଙ୍କା ନୌକା ତଥା ନିତ୍ୟ ବ୍ୟବହାର ଦ୍ରବ୍ୟ ପ୍ରସ୍ତୁତି ନିମନ୍ତେ ସେମାନେ କାଠର ବହୁଳ ବ୍ୟବହାର କରିବାରୁ ଓକେ ଏସବୁ ଗୁଡ଼ାକ ନେକ୍ସଟ ଦେଖ ଦୁଇ ହଜାର ସତରରେ ଦୁଇ ହଜାର ସତରରେ କେବଳ ଗୋଟିଏ କୋଶ୍ଚନ ଆସିଥିଲା ଚତୁରାଶ୍ରମ କ'ଣ ଚତୁରାଶ୍ରମ କଣରେ ଚତୁରାଶ୍ରମ ହେଉଛି ମଣିଷ ଜୀବନକୁ ଚାରି ଭାଗରେ ବିଭକ୍ତ କରି ପ୍ରତ୍ୟେକଟିକୁ ଆଶ୍ରମ ଭାବରେ ଗ୍ରହଣ କରାଯାଏ ସେହି ଚାରୋଟି ଆଶ୍ରମ ହେଲା ବ୍ରହ୍ମଚର୍ଯ୍ୟ ଗାହସ୍ତ୍ରୀୟ ବାନପ୍ରସ୍ତ ଓ ସନ୍ନ୍ୟାସ ବା ଜ୍ୟୋତି ବ୍ରତ ଓକେ ନେକ୍ସଟ ଦୁଇ ହଜାର ଅଠରର କୋଶ୍ଚନ ଗୁଡ଼ିକୁ ଦେଖିବା ভারতের দুইটি মহাকাব্য রচয়া কেউ মানে ভারত দুইটি মহাকাব্য কোণ রামায়ণ ও মহাভারত রামায়ণ রচয়া বামিকি মহর্ষি বাল্মীকি এবং মহাভারত রচয়তা ব্যাসদেব ওকে ব্যাসদেব সপ্তসিধু অঞ্চলের প্রবাহিত নদী মান যেকোন চারিটির নাম লেখ চারিটির নাম সিন্ধু বিতস্তা চন্দ্রভাগা ইরাবতী আন কীপাশা শতদ্রু ও সরস্বতী ଠିକ୍ ଅଛି ଏଇ ଯେଉଁ ସାତଟି ନଦୀ ଅଛି ସାତଟି ନଦୀର ଅବବାହିକାରେ ବସତି ସ୍ଥାପନ କରିଥିଲେ କେଉଁମାନେ ବସତି ସ୍ଥାପନ କରିଥିଲେ ଆର୍ଯ୍ୟମାନେ ବସତି ସ୍ଥାପନ କରିଥିଲେ ଯାହା ସପ୍ତସିନ୍ଧୁ ନାମରେ ପରିଚିତ ବିଶ ଓ ଜନର ମୁଖ୍ୟ କେଉଁମାନେ ଥିଲେ ବିଶ୍ର ମୁଖ୍ୟ ଥିଲେ ବିସ୍ପତି ଏବଂ ଜନର ମୁଖ୍ୟ ଥିଲେ ରାଜା ବା ରାଜନ ଓକେ ଷୋଡ଼ଶ ମହାଜନ ପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଉଥିବା ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ଲେଖ କ'ଣ କ'ଣ ସେ ଦୁଇଟି ବୌଦ୍ଧ ଗ୍ରନ୍ଥ ଅଙ୍ଗୁତର ନିକାୟ ଏବଂ ମଝିମ ନିକାୟ ଅଙ୍ଗୁତର ନିକାୟ ଏବଂ ମଝିମ ନିକାୟ କେଉଁମାନେ ଅଭିଧମ କୋଷ ମହାଜାନ ସୂତ୍ରାଲଙ୍କାରର ଲେଖକ ଅଭିଧମ କୋଷ ବସୁବନ୍ଧୁ ଲେଖିଥିଲେ ଏବଂ ମହାଜାନ ସୂତ୍ର ଅଲଙ୍କାର ଅସଙ୍ଗ ଅସଙ୍ଗ ତାର ଲେଖକ ଥିଲେ ঠিক আছে দুই হাজার উনিশ ভাবু এই ভিডিওটি তোমায় বহু হেল্পফুল হব পিলা মানে যে আজ প্রথম থাকি ভিডিওটি দেখুছ এই চ্যানেলটি কে দেখুছ সে সবসক্রাইব প্লিজ এবং শেষ পর্যন্ত দেখব ভাল লাগলে নিশ্চিত ভাবে লাইক করে এবং নিজ সাং মানুষ সেয়ার করে দেব কিনা সে তোমার সাং সে লাভান্বিত হওয়া উচিত দুই হাজার উনিশর কোশ্চেন দেখ উত্তর ও দক্ষিণ কৌশল রাজধানীগুকর নাম কণ উত্তরকশল রাজধানী শ্রীবস্তি ও দক্ষিণ কৌশল রাজধানী কুশবতী লা ভীমবেটিকা কাইকি প্রসিদ্ধ ভীমবেটিকা বহ ইম্পাট প্রশ্ন ভীমবেটিকা হচ্ছে এক প্রসিদ্ধ পুরাতন গুমফা চিত্র অটে এ মধ্যপ্রদেশে অবস্থিত এত লিখিদেলে হব হলে আছে জাঁ যাই ভীমবেটিকা এঠাৰে গুগৰে অতি প্ৰাচীনতম শিচিত্ৰ দেখিব মিলে যে আদি মানৱৰ স্থিতি বিষয়ে জনা পৰে এই চিত্ৰগুডিক প্ৰায় বাৰ হাজাৰ বছ পুৰাত বুলি জনা পৰে অ'কে প্ৰায় বাৰ হাজাৰ বছ পুৰতন এই চিত্ৰগুডিক ঠিক অঁ কাৱ্যালা কাহি প্ৰচিদৰে প্ৰাচীনতম গুমফা এবং তার এহা প্রসিদ্ধ কাব্যালঙ্কার ও অষ্টাধ্যায় অষ্টাধ্যায়ে পুস্তকর লেখক কেউ মানে কাব্যালঙ্কার পুস্তকর লেখক রুদ্রত বা ভামহঙ্ক ওকে ভামহঙ্ক দ্বারা লিখিত রুদ্রত বা ভামহঙ্ক ওকে এবং অষ্টাধ্যায়ী পুস্তকর লেখক পাণিনী লে সকাল ও রূপ রুগবৈদিক দেবী মানে কি ସକାଳର ଦେବୀ ଓଷା ଓ ନଦୀର ଦେବୀ ସରସ୍ୱତୀ ଥିଲି ଓକେ ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ ନେକ୍ସଟ କୋଶ୍ଚନ ହେଉଛି ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ ହରିଷେଣ ହରିଷେଣ ହେଉଛନ୍ତି ପ୍ରୟାଗ ପ୍ରଶସ୍ତିର ରଚୟିତା ଏ ପ୍ରଶସ୍ତିରେ କାହା ବିଷୟରେ ରଚ କାହା ବିଷୟରେ ରଚିତ ହୋଇଥିଲା ସମ୍ରାଟ ସମୁଦ୍ରଗୁପ୍ତଙ୍କ ଗୁଣଗାନ ଏଠାରେ କରାଯାଇଛି ଓକେ ନେକ୍ସଟ ଦୁଇହଜାର କୋଡ଼ିଏ ଦୁଇହଜାର କୋଡ଼ିଏର ଆସିଥିବା ୟୁନିଟ୍ ୱାନର କୋଶ୍ଚିନ୍ ଗୁଡ଼ିକ ଦେଖ ଶ୍ରୋତାଙ୍ଗ କ'ଣ ଶ୍ରୋତାଙ୍ଗ କ'ଣରେ ମହାବୀର ଜୈନ ତାଙ୍କର ବାଣୀକୁ ଅଧମ ଅଗଧି ଭାଷାରେ ଜନସାଧାରଣଙ୍କୁ ବୁଝାଇଥିଲେ ତାଙ୍କର ଏହି ବାଣୀ ଅଧମ ଅଗଧି ଭାଷାରେ ବାରଟି ପୁସ୍ତକରେ ସଙ୍କଳିତ ହୋଇଥିଲା ଏହାକୁ ଶୃତାଙ୍ଗ କୁହାଯାଏ ଶୃତାଙ୍ଗ କ'ଣ ମହାବୀରଙ୍କ ଯେଉଁ ବାଣୀ ବାରଟି ପୁସ୍ତକରେ ଅଧମ ଅଗଧୀ ଭାଷାରେ ସଂକଳିତ ହୋଇଥିଲା ଏହାକୁ ଶ୍ରୋତାଙ୍ଗ ବୋଲି କୁହାଯାଏ ଇଣ୍ଡିକାର ଲେଖକ କିଏ ଇଣ୍ଡିକାର ଲେଖକ ମେଘାସ୍ଥିନିସ୍ ଏବଂ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ଏଥିରେ ପାଟଲିପୁତ୍ର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପ୍ରଶାସନ ମୌର୍ଯ୍ୟ ଯୁଗରେ ଭାରତର ରାଜନୈତିକ ଅର୍ଥନୈତିକ ଓ ସାମାଜିକ ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି ଋଗବେଦିକ ଯୁଗରେ ରାଜାଙ୍କ ଶାସନରେ ପୁରୋହିତ କାହିଁକି ସର୍ବପ୍ରଧାନ ଅଧିକାରୀ ଥିଲେ ରାଜାଙ୍କ ଶାସନରେ ମୁଖ୍ୟ ପଦବୀରେ ନିୟୋଜିତ কি পুৰোহিত মুখ্য পদবীৰে নিয়োজিত ছিলে পুৰোহিত ৰাজন সম্বন্ধীয় পৰামৰ্শ দিয়ে ধৰ্ম কাজ তোলাও ৰাজকাজ পৰিচালনাৰে সেই মুখ্য ভূমিকা কৰাৰ ৰাষ্ট্ৰ হিত ধৰ্মৰ আয়োজন কৰোঁ পুৰোহিতকু সৰ্বপ্ৰধান অধিকাৰী সৰ্বপ্ৰধান স্থানৰ অধিকাৰী ଅଧିକାର ଦିଆଯାଇଥିଲା ଋଗ୍ବିଦିକ ଯୁଗରେ ଓକେ ଗାନ୍ଧାର କେଉଁଠାରେ ଅବସ୍ଥିତ ଥିଲା ଗାନ୍ଧାର ଗାନ୍ଧାର କେଉଁଠାରେ ଅବସ୍ଥିତ ଥିଲା ଏବଂ ଏହି ମହାଜନ ପଦର କେଉଁଠାରେ ଏକ ବିଶ୍ୱବିଦ୍ୟାଳୟ ଥିଲା ଗାନ୍ଧାର ଭାରତର ଉତ୍ତର ପଶ୍ଚିମରେ କାବୁଲ ଏବଂ ରାଓ୍ୱଲପିଣ୍ଡି ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିଲା କେଉଁଠାରେ ଭାରତର ଉତ୍ତର ପଶ୍ଚିମରେ କାବୁଲ ଏବଂ ରାଓ୍ୱଲପିଣ୍ଡିର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିଲା ଏହି ମହାଜନପଦର ଏକ ବିଶ୍ୱବିଦ୍ୟାଳୟ କ'ଣ ତକ୍ଷଶିଳା ତକ୍ଷଶିଳା ଠିକ୍ ଅଛି ବହୁତ ଫେମସ୍ ବିଶ୍ୱବିଦ୍ୟାଳୟଟି ଥିଲା ଦୁଇ ହଜାର ଏକୋଇଶ ଦୁଇ ହଜାର ଏକୋଇଶର କୋଶ୍ଚିନ୍ ଗୁଡ଼ିକ ଦେଖିବା ଏସିଏଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କିଏ ଥିଲେ କିଏ ଥିଲେ ସାର୍ ୱିଲିୟମ ଜୋନ୍ସ ସାର୍ ୱିଲିୟମ ଜୋନ୍ସ ଥିଲେ ଏସିଏଟିକ୍ ସୋସାଇଟି ଅଫ୍ ବେଙ୍ଗଲର ପ୍ରତିଷ୍ଠାତା କେବେ ଏହା ପ୍ରତିଷ୍ଠା ହୋଇଥିଲା ଏହା ସେଭେଣ୍ଟିନ୍ ଏଇଟି ଫୋରରେ ପ୍ରତିଷ୍ଠା ହୋଇଥିଲା ଓକେ ସତରଶହ ଚଉରାଅଶୀ ମସିହାରେ ପ୍ରତିଷ୍ଠା ହୋଇଥିଲା ଋୟ ବୈଦିକ ଯୁଗରେ ବୈଦିକ ସ୍ତୋତ୍ର ରଚନା କରୁଥିବା ଦୁଇ ଜଣ ନାରୀଙ୍କର ନାମ ଦୁଇ ଜଣ ନାରୀ ହେଉଛନ୍ତି ଗାର୍ଗି ଏବଂ ଆପାଲା ଗାର୍ଗି ଏବଂ ଅପାଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା କୋଶଲ ରାଜ୍ୟର ଦୁଇଟି ସହରର ନାମ ଲେଖ କୌଶଲ ରାଜ୍ୟର ଦୁଇଟି ସହର ଦୁଇଟି ସହର ହେଉଛି ଶ୍ରୀବସ୍ତି ଓ କୁଶବତୀ ବର୍ତ୍ତମାନ ଆମେ ପହଞ୍ଚିଗଲେ ଦୁଇ ହଜାର ବାଇଶର କୋଶ୍ଚିନ୍କୁ ମୁଦ୍ରା ଅଧ୍ୟୟନ କ'ଣ ମୁଦ୍ରା ଅଧ୍ୟୟନ ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରା ଅଧ୍ୟୟନ ବୋଲି କୁହାଯାଏ ମୁଦ୍ରା ଅନୁଧ୍ୟାନ ବିଦ୍ୟାକୁ ମୁଦ୍ରା ଅଧ୍ୟୟନ କୁହାଯାଏ ଭାରତରେ କେଉଁ ବଂଶର ରାଜତ୍ଵ ସମୟରେ ଛାପାଯୁକ୍ତ ମୁଦ୍ରାର ପ୍ରଚଳନ ଥିଲା ଭାରତରେ ମୌର୍ଯ୍ୟ ବଂଶର ରାଜତ୍ଵ ସମୟରେ ଛାପାଯୁକ୍ତ ମୁଦ୍ରା ପ୍ରଚଳନ ହୋଇଥିଲା ଛାପାମୁଦ୍ରାକୁ କ'ଣ କୁହାଯାଏ ଭାରତର ସର୍ବପ୍ରଥମ ପ୍ରଥମ ମୁଦ୍ରା ବୋଲି କୁହାଯାଏ ମହାଭାରତ କିଏ ରଚନା କରିଥିଲେ ବ୍ୟାସଦେବ ଏହି ମହାକାବ୍ୟରେ କ'ଣ ଉଲ୍ଲେଖ ରହିଛି ମହାଭାରତରେ କ'ଣ ଉଲ୍ଲେଖ ରହିଛି ଏଠାରେ ସମୁଦାୟ ଅଠରଟି ସହିକ ରହିଛି ଏଥିରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସଂଗଠିତ ଭୟଙ୍କର ଯୁଦ୍ଧ ବର୍ଣ୍ଣିତ ଏବଂ ସେ ସମୟର ରଣନୀତି କୂଟନୀତି আধ্যাত্মিক দৰ্শন মানৱীয় নৈতিকতা ইত্যাদি বহু বিষয় ধাৰণ কৰি মাভাৰত জ্ঞানৰ ভণ্ডাৰ ৰূপে চিৰন্তন মৰ্যাদা লাভ কৰিছে কণ বৰ্ণিত কৌৰৱ এখন পাণ্ডৱ মানে সংগঠিত ভয়ংকৰ যুদ্ধ বৰ্ণিত এতিকি লিখিলে বি চলিব অ'কে হৰপা সংস্কৃতিৰ ভৌগোলিক বিস্তুতি কেতে বিস্তুতি পূৰ্ব পশ্চিম উত্তৰ দক্ষিণ দিগুৰু কেতে বিস্ত হৈছিল ସରପା ସଂସ୍କୃତି ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରସାରିତ ଥିଲା ଏହା ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗଜ ଠାରୁ ଆରମ୍ଭ କରି ପୂର୍ବରେ ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରି ପର୍ଯ୍ୟନ୍ତ ଏବଂ ଉତ୍ତରରେ ଜାମ୍ମୁସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦାବାଦ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଓକେ ପଶୁପତି କିଏ ପଶୁପତି ହେଉଛନ୍ତି ଶିବ ପଶୁପତି ହେଉଛନ୍ତି ଶିବ ଶିବଙ୍ଗ କେଉଁ পশু মানে তাঁর পার্শ্বরে দেখ শিব চতুর্পার্শ্ব চারি গোটি হিংস্র জন্তু দেখি যথা হস্তি ব্যাঘ্র গণ্ডার এবং মইষি মানে ওকে নেক্সট বৈদিক যুগের সভা ও সমিতি সদস্য কেউ মানে সভা ও সমিতি জিনিস চা পূর্ণ আমি আলোচনা করে সাইছি অভিজ্ঞ তথা বয়স্ক ব্যক্তি মানুষ সভাগঠিত হয়েছিল এবং ସମିତି ସଭାଗଠିତ ହୋଇଥିଲା ଏବଂ ଜନ ବା ରାଷ୍ଟ୍ର ସମସ୍ତ ଅଧିବାସୀଙ୍କୁ ନେଇ ସମିତି ଗଠିତ ହୋଇଥିଲା ଠିକ ଅଛି ଚତୁରାଶ୍ରମ କ'ଣ କେବେ ପ୍ରଚଳିତ ଥିଲା ପ୍ରତ୍ୟେକ ଆଶ୍ରମର ବୟସ ସୀମା କେତେ ବର୍ଷ ଥିଲା ପଚିଶ ବର୍ଷ ଲେଖା ଥିଲା ପରବର୍ତ୍ତୀ ବୈଦିକ ଯୁଗରେ ଆୟୋଜମାନେ ଚତୁରାଶ୍ରମ ବ୍ୟବସ୍ଥାରେ ପ୍ରଚଳନ କରିଥିଲେ ପରବର୍ତ୍ତୀ ବୈଦିକ ଯୁଗରେ ସମଗ୍ର ଜୀବନକୁ ଚାରିଟି ଆଶ୍ରମରେ ବିଭକ୍ତ କରିଥିଲେ ତାହା ସମୟ আমি সব ডিসকসন করে সারিছি ওকে এই সবুক লা তুমার দি হাজার চৌদ দি দি হাজার বাইশ পর্যন্ত সমস্ত টু মার্কস কোশ্চিনগুলো ইউনিট ওয়ান রামে কলে ওকে এইপর সব ইউনিট গুড় আনবে তোমায় চেষ্টা করবি তা সহ আমি এম সি ক্যুগুড়া পূর্ববর্ষ সমস্ত এম সি ক্যুগুড়া তাসঙ্গে আমি ভিএসটি গুড়ি ওকে প্লিজ পিলা মানে যি মানে প্ৰথম থৰপ দেখুচে সবসক্ৰাইব কৰি নিয়্লিজ সপোৰ্ট অ'কে বৰ্তমান পাই এতিকি ৰন্য়বাদ জে মাত